ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ କାର୍ଯ୍ୟକ୍ରମରେ ବିଜେଡି ବିଧାୟକଙ୍କ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ। ମଣ୍ଡେଇ ମଞ୍ଚରେ ମହିଳା ଆଙ୍କର ଓ ମହିଳାଙ୍କ ପ୍ରତି ବିଧାୟକଙ୍କ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ। ମଣ୍ଡେଇ ମଞ୍ଚରେ ଲକ୍ଷ ଲକ୍ଷ ଦର୍ଶକଙ୍କ ସମ୍ମୁଖରେ ଆଙ୍କର ଭାବେ ଯୋଗ ଦେଇଥିବା ଦୁଇ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ। ସମସ୍ତ ମହିଳା ମୋ ଗାର୍ଲଫ୍ରେଣ୍ଡ ବୋଲି କହିଥିଲେ ଡାବୁଗାମ ବିଧାୟକ। ଏହା ତାଙ୍କ ମାନସିକ ବିକୃତର ପରିଚୟ ବୋଲି କହିଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ନିଜର ଏହି ମନ୍ତବ୍ୟ ପାଇଁ ବିଧାୟକ ସାର୍ବଜନୀନ ଭାବେ ମହିଳାମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଯିଏମାନେ ମୁନସ ପିଲା ମୋର ବୟଫ୍ରେଣ୍ଡ ମାନେ ମୋର ମୋର ମାଇଜି ଟକି ସବୁ ମୋର ଗାର୍ଲଫ୍ରେଣ୍ଡ ମାନେ ଯିଏମାନେ ମୁନସ ପିଲା ମୋର ବୟଫ୍ରେଣ୍ଡ ମାନେ ମୋର ମୋର ମାଇଜି ଟକି ସବୁ ମୋର ଯିଏମାନେ ମୁନସ ପିଲା ମୋର ବୟଫ୍ରେଣ୍ଡ ମାନେ ମୋର ମୋର ମାଇଜି ଟକି ସବୁ ମୋର ଗାର୍ଲଫ୍ରେଣ୍ଡ ମାନେ ଯିଏମାନେ ମୁନସ ପିଲା ମୋର ବୟଫ୍ରେଣ୍ଡ ମାନେ ମୋର ମୋର ମାଇଜି ଟକି ସବୁ ମୋର ଗାର୍ଲଫ୍ରେଣ୍ଡ ମାନେ ଯିଏମାନେ ମୁନସ ପିଲା ମୋର ବୟଫ୍ରେଣ୍ଡ ମାନେ ମୋର ମୋର ମାଇଜି ଟକି ସବୁ ମୋର ଗାର୍ଲଫ୍ରେଣ୍ଡ ମାନେ ଯିଏମାନେ ମୁନସ ପିଲା ମୋର ବୟଫ୍ରେଣ୍ଡ ମାନେ ରନ୍ଧାରୀ ମହାଶୟ ଡାବୁଗାଁ ବିଧାୟକ ଯେ ପ୍ରକାର ବକ୍ତବ୍ୟ ପ୍ରଦର୍ଶନ କରିଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ମହିଳାମାନଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। କହିଲେ ସବୁ ମହିଳାମାନେ ହେଉଛନ୍ତି ମୋର ଗର୍ଲଫ୍ରେଣ୍ଡ। ଏଇଟା ଗୋଟେ ଜଣେ ବିଧାୟକ ଜଣେ ସୁସ୍ଥ ମାନସିକତାର ବ୍ୟକ୍ତି ବିଶେଷ ଗୋଟେ ପଦ ଅଳଙ୍କୃତ କରିଥିବା ବ୍ୟକ୍ତି ଗୋଟେ ସଭାର ମଞ୍ଚ ଉପରେ ମହିଳାଙ୍କୁ ଏପରି ଆକ୍ଷେପ କରିବା, ଟିକା ଟିପ୍ପଣୀ ଦେବା, ଅଶାଳୀନ ବ୍ୟବହାର କରିବା, ଏଇଟା ଉଚିତ କି? ବଡ଼ ଦୁଃଖ ପରିତାପର ବିଷୟ ମାନ୍ୟବର ଡାବୁଗାଁ ରନ୍ଧାରୀ ଯେଉଁ ଗାର୍ଲଫ୍ରେଣ୍ଡ ଶବ୍ଦ ହେଉଥିଲେ ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ସମସ୍ତ ମହିଳାଙ୍କୁ ଆମେ ସମ୍ମାନ ଦେବା କଥା, ଏହା ଗୋଟେ ନିନ୍ଦନୀୟ କଥା। ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ତାକୁ ଦୃଢ଼ ନିନ୍ଦା କରୁଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ସୁମିତ ଘଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମିତ, ବିଧାୟକଙ୍କର ଏଭଳି ଭାବରେ ଷ୍ଟେଜ୍ରେ ମନ୍ତବ୍ୟ ନିହାତି ଭାବରେ ଲଜ୍ଜାଜନକ। ଯେତେବେଳେ ସବୁ ମହିଳାଙ୍କୁ ସେ ନିଜର ଗର୍ଲଫ୍ରେଣ୍ଡ ବୋଲି ସମ୍ବୋଧିତ କରୁଛନ୍ତି, ମହିଳା ଆଙ୍କର ହୁଅନ୍ତୁ କିମ୍ବା ସେଠି ଯେତେ ବି ମହିଳା ଉପସ୍ଥିତ ରହିଥିଲେ, ସମସ୍ତଙ୍କୁ ସେ କହିଥିଲେ କି ସବୁ ମହିଳାମାନେ ମୋର ଗାର୍ଲଫ୍ରେଣ୍ଡ, ନିହାତି ଭାବରେ ଏକ ଲଜ୍ଜାଜନକ କଥା। କେବଳ ଦେଖୁଛନ୍ତି ପୁରା ଘଟଣାକୁ, କ'ଣ କ'ଣ ସବୁ ପ୍ରତିକ୍ରିୟା ଆସୁଛି ସୁମିତ? ନିହାତି ଭାବରେ ଦେଖନ୍ତୁ, ପ୍ରଥମେ ତ ମୁଁ କହି ରଖିବାକୁ ଚାହେଁ ଏହା ଏକ ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ ଲଜ୍ଜାଜନକ କଥା। କାହିଁକି ନା ମଣ୍ଡେଇ କାର୍ଯ୍ୟକ୍ରମ ହେଉଛି ଲୋକ ମହୋତ୍ସବ କାର୍ଯ୍ୟକ୍ରମ, ଏଠି ଅନେକ ବରିଷ୍ଠ ବ୍ୟକ୍ତି ବିଶେଷ ଆସନ୍ତି, ବିଭିନ୍ନ ସାଂଗଠନିକ ର ଲୋକ ଆସନ୍ତି, ବିଭିନ୍ନ ବୁଦ୍ଧିଜୀବୀ ଆସନ୍ତି ଏବଂ ସବୁ ଯେମିତି ସଭ୍ୟ ସମାଜର ଲୋକ ଏଠି ଉପସ୍ଥିତ ରୁହନ୍ତି। ଏଇଭଳି ପରିସ୍ଥିତିରେ କିଛି ନିର୍ଦ୍ଦିଷ୍ଟ ଆଙ୍କରକୁ ଯୋଉଭଳିଆ ଭାବରେ ସେମାନେ ଯୋଉ ମନୋହର ରନ୍ଧାରୀ ମହାଶୟ କହିଥିଲେ, ଯୋଉ ଆଙ୍କର ମାନେ ନବରଙ୍ଗପୁର ଜିଲ୍ଲାର ଦୁଇ ଜଣ ଆଙ୍କର ଥିଲେ ଏବଂ ଭୁବନେଶ୍ୱର ଜଣେ ଆଙ୍କର ଥିଲେ, ତାଙ୍କୁ ଇଙ୍ଗିତ କରି କହିଥିଲେ ଯେ ଦୁଇ ଜଣ ଝିଅ ଭାରି ସୁନ୍ଦର ଦେଖାଯାଉଛନ୍ତି ଏବଂ ତାଙ୍କ ଗାଲ ଗୁଡ଼ିଆ ଟମାଟୋ ଭଳି, ଏବଂ ତାଙ୍କ ସ୍ତ୍ରୀକୁ ସେଇ ମଞ୍ଚରେ କହିଥିଲେ ଯେ ମୋ ସ୍ତ୍ରୀ ତାଙ୍କ ତୁଳନାରେ ଅସୁନ୍ଦର। ତା ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ସେ କହିଥିଲେ ଯେ ଏଇ ମଣ୍ଡେଇ ପଡ଼ିଆରେ ଯେତିକି ମହିଳା ଉପସ୍ଥିତ ଅଛନ୍ତି ସେମାନେ ମୋର ଗର୍ଲଫ୍ରେଣ୍ଡ, ଆଉ ଯେତିକି ପୁରୁଷ ଏଠି ଉପସ୍ଥିତ ଅଛନ୍ତି ସେମାନେ ମୋର ବୟଫ୍ରେଣ୍ଡ। କୋଉଠି ନା କୋଉଠି ଯୋଉ ନବରଙ୍ଗପୁର ଜିଲ୍ଲାବାସୀକୁ ଏହା ଏକ ମାନେ କହିବାକୁ ଗଲେ ଏକ ନବରଙ୍ଗପୁର ଜିଲ୍ଲାବାସୀ ଆକୁ ଦୃଢ଼ ବିରୋଧ କରୁଛନ୍ତି, ବିଭିନ୍ନ ସଂଗଠନ ଏକ ଦୃଢ଼ ବିରୋଧ କରୁଛନ୍ତି। କିଛି ସମୟ ପୂର୍ବରୁ ହିନ୍ଦୁ ଏକତା ବାହିନୀ ମୁନା ଖାନର ଗୋଟିଏ ମନ୍ତବ୍ୟ ଆସିଥିଲା, ତାକୁ ମଧ୍ୟ ବିରୋଧ କରିଥିଲେ ମନୋହର ରନ୍ଧାରୀ, ଏଇ ଯୋଉ ମନ୍ତବ୍ୟ ଦେଇଥିଲେ ଗତକାଲି ବିଜେପିର ମହିଳା ମୋର୍ଚ୍ଚା ଆକୁ ନେଇକି ପ୍ରେସମିଟ୍ କରିଥିଲେ, ବିଭିନ୍ନ ବର୍ଗର ଲୋକ ଏହାକୁ ନେଇ ଆଲୋଚନା ମଧ୍ୟ କରୁଛନ୍ତି। ତ କୋଉଠି ନା କୋଉଠି ଯେତେବେଳେ ବିଜେଡି ସରକାର ଯେତେବେଳେ ଶାସନ ସମୟରେ 22 ବର୍ଷ ଧରିକି ମଣ୍ଡେଇ କାର୍ଯ୍ୟକ୍ରମ ହଉଥିଲା ସେଇ ସମୟରେ ସେମାନଙ୍କୁ ଆଘାତ ଦେଉନଥିଲା, ଯେତେବେଳେ କି ନୂଆ ସରକାର ଗଠନ ହେଲା, ନୂଆ ସରକାରର ମଣ୍ଡେଇ କାର୍ଯ୍ୟକ୍ରମ ଚାଲିଲା, ପ୍ରଶାସନ ବହୁତ ସୁରୁଖୁରୁ ଭାବରେ ପ୍ରୋଗ୍ରାମ କରାଯାଉଥିଲା ଏବଂ ମୁଖ୍ୟମନ୍ତ୍ରୀ ଯୋଉଭଳିଆ ଭାବରେ ଉପସ୍ଥିତ ଥିଲେ ତାଙ୍କ ସାମ୍ନାରେ ମହିଳାମାନଙ୍କୁ କହିବା ଏକ ଲଜ୍ଜାଜନକ କଥା, ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଏହାକୁ ବିଭିନ୍ନ ସଂଗଠନ ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଯୋଉ ମହିଳା ମୋର୍ଚ୍ଚା ଏହାକୁ ନେଇକି ବିଭିନ୍ନ ଧରଣର ବିରୋଧ ମଧ୍ୟ କରୁଛନ୍ତି।
निहाती भाव में महिला मानू संबोधन करने निहाती भाव में लज्जाजनक तेरे बीजेपी मोर्चार जो महिला मैंने प्रतिवाद कर प्रतिवाद देखा कि जो आंकर को सी एम संबोधन करते कि प्रतिक्रिया रखिंट कि जो महिला मैंने उपस्थित रही है कि प्रतिवाद कर पूरा प्रतिक्रिया कौन आसाला देखो गतकाली जे आंकर को जोगाजोग करी ए विषय मुझे विस्तृत भाव में आलोचना करी एत बड़ मंच में आपण को जड़े जड़े विधायक ये भाव में आपण को कह आपण को केते आघात कर पचारी सी जो एक कही सी बहुत दुखित होता कही मोर माँ भौणी अच्छा मोर पर अच्छा मोर बापा निजे यहाँ विरोध करो सभ्य समाज बचवाक चेषा कर जो सभ्य समाज में जो मोर निजर गारिमा को तैयारी करा जगार यहाँ मत शक्त आघात कर जो एंकर लेडी एंकर मत कही तो दुखर कथा मनोहर रंधारी बाबू सबुब गोटे कंट्रोवर्सियल स्टेटमेंट दे था जोटा कि लोकल जितेबले कि आमर आदिवासी लांगुएज रे किसी कहवाक चेष्टा करती कौटि ना कौटि से कहारे फसी जाती आपको नहीं कि बड़ मंडे पड़िया रे मंडे मंच रे एभली कहवा समस्त नारी मानू शक्त आघात जितेबले बीजेडी महिला सम्मान मार सम्मान कथा कहूला से विधायक भाव में स्टेज पर अशालीन मंतव्य निहत भाव में क्यों लज्जाजनक घटना और जो सम्मान कथा कहूला बीजेडी से सम्मान क्योंठिना के धज्जा उड़ी जाइए बहुत बहुत धन्यवाद सुमित तमाम आलोचना पर नवरंगपुर जिलार सांस्कृतिक लोक महोत्सव मंडे कार्यक्रम में बीजेडी विधायकों महिला प्रति अशालीन मंतव्य मंडे मंच में महिला आंकर और महिला प्रति विधायकों अशालीन मंतव्य दे अभोग मंडे मंच में लक्ष लक्ष दर्शकों सम्मुखें आंकर भाव जोग दे दुई महिला प्रति अशालीन मंतव्य देते समस्त महिला मो गर्लफ्रेंड बोली कही डाबुगाम विधायक यह मानसिक विकृतर परिचय जिला बीजेपी महिला मोर्चा निजर यह मंतव्य विधायक सार्वजनीन भाव महिला क्षमा प्रार्थना करंतु बोली दल कही जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।